हजि जाइथिबा गीतिनाट्यकु बंचाय रखिबाकु उद्यम अनुगुल सभाघररे मंचस्थ होइथला गीतिनाट्य समर तरंग सप्तदश शताब्दीरे तृतीय दशकर ग्रंथकार कवि ब्रजनाथ बड़जेनाक रचयित काव्य समर तरंगकु गीतिनाट्यर रूप देइ मंचस्थ करिथिले ढेंकानाळर नाट्य संस्थार कलाकारमाने 1751 मसीहारे जेतेबेले मरहट्टामाने समग्र ओडिशा प्रदेशकु निज आयतकु नेइ कटकरे निजर राजधानी करिथिले सेतेबेले गडजात राजामानक ठारु जोर जबरदस्त कर आदाय आरंभ करिथिले जहाकु सेतेबेले विरोध करिथिले ढेंकानाळ राजा जयनारायण जहाकु समर तरंग काव्यर रूप दिया जाइथिला जहारि उपरे आधारित होइथिला एही गीतिनाट्य समर तरंग ପାଠ ପଢିଲା ବେଳେ ସମର ତରଙ୍ଗର କାବ୍ୟଟି ଆମକୁ ଯେତେ ଭିଡ଼ ଲାଗୁଥିଲା ନାଟକ ଦେଖିଲା ଭିତରେ କେତେ ସହଜରେ ଆମେ ତାକୁ ବୁଝିଗଲୁ ଏବଂ ସାଧାରଣ ଦର୍ଶକଟିଏ ପାଠକଟିଏ ତାକୁ ସୁନ୍ଦର ଭାବରେ ବୁଝିପାରିବ ତାକୁ ଢେଙ୍କାନାଳର କଳାକାର ମାନେ ଅତି ନିଖୁଣ ଭାବରେ ଅଭିନୟ କଲେ ନାଟକ ମାଧ୍ୟମରେ ଆମେ ପୁରୁଣା ଜିନିଷକୁ ଆମେ ନୂତନତ୍ୱକୁ ଆଣିପାରୁଛେ ନାଟକ ଏକ ଅଭିନୟ ପ୍ରୟାସ ହେଲେ ମଧ୍ୟ ଏହା ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି ଗୀତିନାଟ୍ୟକୁ ପୁନଃ ଜୀବିତ କରିବା ଉଦ୍ଦେଶ୍ୟରେ ଢେଙ୍କାନାଳ କଳା ପରିଷଦ ନାଟ୍ୟ ସଂସ୍ଥା ଚତୁର୍ଥ ମଞ୍ଚ ଭାବେ ଏହି ନାଟକକୁ ଅନୁଗୁଳ ସଭାଘରଠାରେ ମଞ୍ଚସ୍ଥ କରିଥିଲେ ଲୋକେ ଇତିହାସକୁ ମନେ ପକାଇବା ସହ ଗୀତିନାଟ୍ୟର ପୁନରୁତ୍ଥାନ ପାଇଁ ହୋଇଥିବା ଉଦ୍ୟମକୁ ପ୍ରଶଂସା କରିଥିଲେ ଢେଙ୍କାନାଳ କଳା ପରିଷଦର ଅଭିନେତା ଅଭିନେତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯାହା ହଉ ବହୁତ ବର୍ଷ ପରେ ଏଭଳି ଏକ ଗୀତିନାଟ୍ୟ ଦେଖିବାର ସୁଯୋଗ ମିଳିଲା ଢେଙ୍କାନାଳ ରାଜାଙ୍କର ସେଇ ଐତିହାସିକ କୀର୍ତ୍ତି ପୁଣି ଥରେ ଗୋଟେ ବୀରତ୍ୱର ଗାଥା କହିଲା ଗୀତିନାଟ୍ୟ ସବୁ ଆଜିର ଗୀତିନାଟ୍ୟ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ପରମ୍ପରା ଓଡ଼ିଶାର ପରମ୍ପରା ତେଣୁ ଏଇ ଗୀତିନାଟ୍ୟକୁ ଆମେ ଆଜିର ଯୁବପିଢ଼ିମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଆମର ପରମ୍ପରାଠୁ ଯେତେବେଳେ ଯୁବପିଢ଼ି ସବୁ ବିମୁଖ ହେଇଯାଉଛନ୍ତି ଏଇ ଯୁବପିଢ଼ି ହିଁ ଆମର ଧରୋହର ତେଣୁ ସେଇମାନଙ୍କ ପାଇଁ ଅଲଗା ଢାଞ୍ଚାରେ ସେଇ ଜିନିଷକୁ ସେଇ ରସକୁ ଅଲଗା ଭାଗରେ ପରିଚିତ ବୁଡ଼ି ଯାଉଥିବା ଗୀତିନାଟ୍ୟକୁ ପୁଣି ଥରେ ପୁନଃଜୀବିତ କରିବାର ପ୍ରୟାସକୁ ସ୍ୱାଗତ କରିଛନ୍ତି ସମସ୍ତେ ଏଭଳି ପ୍ରୟାସ ପାଇଁ ଅନ୍ୟ ନାଟ୍ୟ ଦଳମାନେ ଆଗେଇ ଆସିଲେ ଗୀତିନାଟ୍ୟ ପୁଣି ନିଶ୍ଚିନ୍ତ ବଞ୍ଚିବ ବୋଲି ମତ ପ୍ରକାଶ ପାଇଛି ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ କବିଙ୍କ ନାମରେ ଆମ ରାଜ୍ୟରେ ଅପଙ୍ଗା ବିଷୟର ବ୍ରାହ୍ମଣୀପୁରରେ ଥିବା ନୂଆ ଗାଁକୁ କବିଙ୍କୁ ପ୍ରଦାନ କରାଗଲା ଯାହାକୁ କବି ବ୍ରଜନାଥ ବଂଶାନୁକ୍ରମିକ ଭାବରେ ଭୋଗ କରିବା ପାଇଁ ମଧ୍ୟ ଆଦେଶ ଦିଆଗଲା।